ଆମେ ସବୁ ଜିଲ୍ଲାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନଙ୍କର ପରିସ୍ଥିତି ଅନୁସାରେ ଯେଉଁ ଜିଲ୍ଲାରେ ଯେତିକି ଦରକାର ସେମାନେ ସେତିକି ଡେଡିକେଟେଡ୍ 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଟିକାକରଣ କେନ୍ଦ୍ର ସେମାନେ ଖୋଲିବେ, ଏବଂ ଯେଉଁଗୁଡ଼ାକ ଆମର ଅଲରେଡ଼ି ଏକ୍ଜିଷ୍ଟିଂ ଅଛି ସେଗୁଡ଼ାକରେ ସେମାନେ ସକାଳ ବେଳା 15ରୁ 18 ବର୍ଷ ପିଲାମାନଙ୍କର ଟିକାକରଣ କରିବେ ଏବଂ ଅପରାହ୍ନରେ ଅନ୍ୟମାନଙ୍କର ଟିକାକରଣ କରିବେ। ସୋ ଦ୍ୟାଟ୍ ଆମର କୋଭାକ୍ସିନ୍ ଆଉ କୋଭିସିଲ୍ଡ ଭ୍ୟାକ୍ସିନ୍ର କୌଣସି ମିଶ୍ରଣ ଯେମିତି ହେବ ନାହିଁ ତା ଅନୁସାରେ ଦୃଷ୍ଟି ଦେବାକୁ ଆମେ ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ସେମାନଙ୍କର ଅନଲାଇନ୍ ପଞ୍ଜୀକରଣ 1 ତାରିଖରୁ ଆରମ୍ଭ ହେବ 15ରୁ 18 ବର୍ଷ ପିଲାମାନଙ୍କର, ଏବଂ 3 ତାରିଖରୁ ଆମର ସେମାନଙ୍କର ଟିକାକରଣ ଆରମ୍ଭ ହେବ। ସେହିଦିନ ସେମାନେ ଆମର କେନ୍ଦ୍ରକୁ ଯାଇକି ଟିକାକରଣ କେନ୍ଦ୍ରକୁ ଯିବେ, ଅନସାଇଟ୍ ରେଜିଷ୍ଟ୍ରେସନ୍ କରିବେ ଏବଂ ସେମାନଙ୍କୁ ଆମର ଭ୍ୟାକ୍ସିନେସନ୍ କରି ଦିଆଯିବ, ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଆମର ଯେଉଁ ହେଲ୍ଥ କେୟାର ୱାର୍କର, ଫ୍ରଣ୍ଟଲାଇନ୍ ୱାର୍କର ଏବଂ 60+ ସିଟିଜେନ୍ସ ୱିଥ୍ କୋମର୍ବିଡ୍, ସେମାନଙ୍କୁ କେଉଁ ଟିକା ଦିଆଯିବ ତା ବିଷୟରେ ସ୍ପଷ୍ଟୀକରଣ ଆହୁରି ଆସିନାହିଁ। ସେମାନଙ୍କର ଯେହେତୁ 10 ତାରିଖରେ ଟିକାକରଣ କରାଯିବ, ତା ପୂର୍ବରୁ ଆମେ ଆଶା କରୁଛୁ ଆମ ପାଖକୁ ସ୍ପଷ୍ଟୀକରଣ ଆସିଯିବ। ଆମେ ସମସ୍ତ ଜିଲ୍ଲା ସାଙ୍ଗରେ ଆମେ ଏ ବିଷୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମେ ସବୁ ଡିସ୍କସନ୍ କରିଛୁ, ସେମାନେ କେଉଁ ପ୍ରକାର ଷ୍ଟେପ୍ସ ନେବେ। ଡେଡିକେଟେଡ୍ କୋଭିଡ଼ ଟିକାକରଣ କେନ୍ଦ୍ର ବି କିଛି କରିବେ, ଏବଂ ଅନ୍ୟ ଟିକାକରଣ କେନ୍ଦ୍ରରେ ସ୍ପେସିଫିକ୍ ଟାଇମ୍ ଆମେ ଯେଉଁଟା କରିଛୁ ପୂର୍ବାହ୍ନରେ ସେମାନଙ୍କର ଟିକା ଦେବାର ବ୍ୟବସ୍ଥା କରିବେ। ଏବଂ ଆମ ପାଖରେ କୋଭାକ୍ସିନ୍ ଟିକା ଯେହେତୁ ଦିଆଯିବ ପିଲାମାନଙ୍କୁ, ତା ବି ଆମ ପାଖରେ 14 ଲକ୍ଷ ଟିକା ମହଜୁଦ ଅଛି, ତା ଅନୁସାରେ ଆମେ ଆଜି ସମସ୍ତ ଜିଲ୍ଲାକୁ କୋଭାକ୍ସିନ୍ ଟିକା ଦେବା ପାଇଁ ଆମେ ସେମାନଙ୍କୁ କହିସାରିଛୁ। ସେମାନଙ୍କୁ ଆଜି ସବୁ ଡିଷ୍ଟ୍ରିବ୍ୟୁସନ୍ ହୋଇଯିବ ଟିକା, ତେଣୁ 1 ତାରିଖ ପୂର୍ବରୁ ସବୁଠେ ଟିକା ପହଞ୍ଚିଯିବ ଏବଂ 3 ତାରିଖରେ ଆମର ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ନାଇଁ, ଆମେ ଚାହୁଁଛୁ ଯେହେତୁ 15ରୁ 18 ବର୍ଷ ପିଲା, ସେମାନଙ୍କ ସାଙ୍ଗରେ ଅଭିଭାବକ ଆସନ୍ତୁ, ଏବଂ ସେମାନଙ୍କର ବି ଆମେ ଯେମିତି ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଜାରି ରହିଛି ଟିକାକରଣ ପ୍ରକ୍ରିୟା, ସେମାନଙ୍କ ପାଇଁ ବି ସେୟା ହିଁ ପ୍ରଯୁଜ୍ୟ ହେବ। ସେମାନଙ୍କୁ ରେଜିଷ୍ଟ୍ରେସନ୍ କରି ଟିକାକରଣ କରାଯିବ, ଟିକାକରଣ ପରେ ସେମାନେ ଅବଜର୍ଭେସନ୍ ରହିବେ, ଏଇ FI ହେଉଛି କି ନାହିଁ ଦେଖିବା ପାଇଁ 30 ମିନିଟ୍, ତାପରେ ସେମାନଙ୍କୁ ଘରକୁ ଯିବାକୁ ଦିଆଯିବ। ନା, ଯଦି ଆବଶ୍ୟକ ପଡ଼େ ଆମେ ସ୍କୁଲରେ ବି କରିବୁ। ସେମାନଙ୍କର ସଂଖ୍ୟା 15ରୁ 18 ବର୍ଷ ପିଲାମାନଙ୍କର ସଂଖ୍ୟା ବର୍ତ୍ତମାନ ବିଶେଷ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆମକୁ ସେମାନେ ଯାହା ବେନିଫିସିଆରୀ ଦେଲେ 23,65,000 15ରୁ 18 ବର୍ଷ ବୟସ୍କ ପିଲା, ତେଣୁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁଟା ଆସିଛି ଡାଇରେକ୍ଟ, ଆମେ ଆମର ସେନ୍ସସ୍ ହିସାବରେ ଆମେ କାଲକୁଲେଟ୍ କରିଥିଲୁ, କିନ୍ତୁ ସେମାନେ ଯାହା ଦେବେ ସେଇଟା ଫାଇନାଲ୍, ସେଇଟା 23,65,000। ଏବଂ ଆମର ଯେଉଁ କୋମର୍ବିଡ୍ 60+ ୱିଥ୍ କୋମର୍ବିଡ୍, ସେମାନଙ୍କର ସଂଖ୍ୟା ହେଉଛି 10,47,400। ସୋ ଏତିକି କୋହର୍ଟ ବର୍ତ୍ତମାନ, ଆଉ ଆମର ହେଲ୍ଥ କେୟାର ୱାର୍କର, ଫ୍ରଣ୍ଟଲାଇନ୍ ୱାର୍କର ପ୍ରାୟ 7,05,000 ଟୋଟାଲ୍ ଏତିକି ଆମର କୋହର୍ଟ, ତେଣୁ ଏସବୁ ଏମାନଙ୍କର ଟିକାକରଣ କରିବାରେ ଆମର କୌଣସି ଅସୁବିଧା ନାହିଁ। ନାହିଁ, ସେମାନଙ୍କର 10 ତାରିଖରେ ଯେହେତୁ ଆରମ୍ଭ ହେବ, ତେଣୁ ଆହୁରି ବହୁତ ସମୟ ଅଛି, ଆମକୁ ସ୍ପଷ୍ଟୀକରଣ ଦିନେ 2 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଛି। ଆମର ଯାହା WHO ରିପୋର୍ଟ ଅଛି, ଇଣ୍ଟରନ୍ୟାସନାଲ୍ କଣ୍ଟ୍ରିଜ୍ରୁ ବି ଯାହା ରିପୋର୍ଟ ଅଛି, ତା'ର ସିରିୟସ୍ନେସ୍ ଏତେ ନାହିଁ। ଯେମିତି ଆମର ଡେଲ୍ଟା ଭେରିଏଣ୍ଟରେ ହେଉଥିଲା, ମ୍ୟାକ୍ସିମମ୍ ଡେଥ୍ ହେଉଥିଲା, ସିଭିଅରିଟି ବଢ଼ୁଥିଲା, ସେମାନଙ୍କର 95% ଆଇଦର ଏସିମ୍ପ୍ଟୋମେଟିକ୍ ଆର୍ ସିମ୍ପ୍ଟୋମେଟିକ୍, ମାତ୍ର 5% ସିରିୟସ୍ ହେଉଛନ୍ତି, ତା ଭିତରେ ଡେଥ୍ ବି ଅତି ନଗଣ୍ୟ। କେତେ ଜାଗାରେ ବର୍ତ୍ତମାନ ତା'ର ରିପୋର୍ଟ ଆସିଛି ଡେଥ୍ ହେବାର, କିନ୍ତୁ ଡେଲ୍ଟା ଭେରିଏଣ୍ଟ ପରେ ଏତେ ମାରାତ୍ମକ ନୁହଁ। ଯେହେତୁ ଆମେ ଦେଖୁଛୁ ସେମାନଙ୍କର ପଜିଟିଭିଟି ବଢ଼ିଯାଇଛି ଗୁଡ଼ାଏ ମାନେ ଷ୍ଟେଟ୍ରେ, ଆମ ଷ୍ଟେଟ୍ରେ ବି ସାମାନ୍ୟ ବଢ଼ିଛି, ତେଣୁ ତୃତୀୟ ଲହର ଯେଉଁ ଆକଳନ କରାଯାଉଛି, ହୁଏତ ଆମେ ତା'ର ସମ୍ମୁଖୀନ ହେବାର ସମ୍ଭାବନା ଅଛି, କିନ୍ତୁ ଆମେ ସେଥିପାଇଁ ତା'ଠୁ କେମିତି ଆମେ ଦୂରେଇ ପାରିବା, ଆମର ସମସ୍ତ ପ୍ରକାର ଚେଷ୍ଟା ଚାଲିଛି, ଟେଷ୍ଟିଂ, ଟ୍ରିଟିଂ, ଟ୍ରାକିଂ ସବୁ ଚାଲିଛି। ତା ସାଙ୍ଗରେ ଭ୍ୟାକ୍ସିନେସନ୍କୁ ଆମେ ଯେମିତି 100% କରିବୁ January 15 ସୁଦ୍ଧା, ତାହା ବି ଆମର ଲକ୍ଷ୍ୟ ରହିଛି। ନିଶ୍ଚିତ ଭାବେ ଆମେ ଯେତେ ଶୀଘ୍ର 15ରୁ 18 ବର୍ଷ ଯେଉଁ ଗ୍ରୁପ୍ ପିଲା ଅଛନ୍ତି, ସେମାନେ ମୋଟେ ଭ୍ୟାକ୍ସିନ୍ ନେଇନାହାନ୍ତି, ତେଣୁ ସେମାନଙ୍କର ସଂକ୍ରମଣ ହେବାର ସମ୍ଭାବନା ବେଶୀ ଅଛି, ତେଣୁ ସେଇ ଯେଉଁ ଗ୍ରୁପ୍ଟାକୁ ଆମେ ଭ୍ୟାକ୍ସିନେସନ୍ କରିଦେବୁ। ତେଣୁକରି ଆମର ଡେଫିନେଟ୍ଲି ଯେଉଁ ଆମର ସଂକ୍ରମଣ ରହିଛି ତାକୁ ଆମେ ନିଶ୍ଚୟ ଟାର୍ଗେଟ୍, ଆମେ ଚାହିଁଲେ ସେମାନଙ୍କ ମାନେ ସେମାନେ ଯଦି ସମସ୍ତେ ଆସିବେ ଠିକ୍ ଟାଇମ୍ରେ, ଆମେ ପ୍ରାୟ ଗୋଟେ ମାସ ଭିତରେ ବି ଆମେ ସେମାନଙ୍କୁ ଦେଇ ଦେଇପାରିବା।